ଦେଖନ୍ତୁ, ଆଜି ଫେସବୁକ୍ରେ ଗୋଟେ ଆକ୍ଟର ବୁଦ୍ଧାଦିତ୍ୟ ମହାନ୍ତି ନାମକ ସିଏ ଗୋଟେ ପୋଷ୍ଟ ଛାଡ଼ିଥିଲେ, ଲରେନ୍ସ ବିଷ୍ଣୋଇର ଫଟୋ ପୋଷ୍ଟ କରିକି ଲେଖିଥିଲେ ଯେ ନେକ୍ସଟ ଟାର୍ଗେଟ୍ ରାହୁଲ ଗାନ୍ଧୀଜୀ ଆଉ ଓବେସି ଲେଖିଥିଲେ। ତ ତା ମାନେ ସିଏ ମାନେ ଏଇଟା ଫ୍ରିଡମ୍ ଅଫ୍ ସ୍ପିଚ୍ ଡେମୋକ୍ରାସିର ମାନେ ଗୋଟେ ମଜା ଉଡ଼ାଉଛନ୍ତି। ଫ୍ରିଡମ୍ ଅଫ୍ ସ୍ପିଚ୍ ଅଛି ବୋଲି ତ ଏଇଭଳି କିଛି ମାନେ କାହାକୁ ଗୋଟେ ମାରିବା, ଇଏ ଗୋଟେ ମାନେ ଗୋଟେ ଅନଲାଇନ୍ ଧମକ ଦେଇଛନ୍ତି। ସେ କହିବାକୁ ଗଲେ ଲରେନ୍ସ ବିଷ୍ଣୋଇକୁ ଗୋଟେ ଅନଲାଇନ୍ରେ ଆପିଲ୍ କରିଛନ୍ତି ଯେ ନେକ୍ସଟ ଟାର୍ଗେଟ୍ ରାହୁଲ ଗାନ୍ଧୀଜୀକୁ କରନ୍ତୁ। ମାନେ ସେ କେଉଁ ଭାବରେ ଏଇଟା କରିଛନ୍ତି ସେଇଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ତ ସେଇଥିପାଇଁ ଆମେ ତାଙ୍କ ଏଗେନଷ୍ଟ ଏଫଆଇଆର୍ ଦେବାକୁ ଯାଇଛୁ। ସେଇଟା ତ ଏପର୍ଯ୍ୟନ୍ତ ଆମେ ଦେଖିନୁ, ଆମେ ଏଫଆଇଆର୍ ଦେଇଛୁ, ଚେକ୍ କରିବୁ। ହେଲେ ପୋଷ୍ଟ ଡିଲିଟ୍ କରନ୍ତୁ କି ନ କରନ୍ତୁ, ଏଭଳି ଜିନିଷ କାହିଁ ଛାଡ଼ିବେ? ତ ସେଇଥିପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ, ଏଫଆଇଆର୍ ଦେଇଛୁ। ଆମେ ଆଶା କରୁଛୁ ପୋଲିସ ତା'ର ଠିକ୍ କାର୍ଯ୍ୟ ଅନୁଷ୍ଠାନ କରିବ। ଯେ ଆମର ଯେଉଁ ଆକ୍ଟର ଓଡ଼ିଆ ଆକ୍ଟର ଅଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି, ଯିଏକି ଜଣେ ମାନେ ଆଗ ଧାଡ଼ିର ଆକ୍ଟର କହିଲେ ଚଳେ, ସେ ବର୍ତ୍ତମାନ କ'ଣ କରିଛନ୍ତି ନା ତାଙ୍କ ଫେସବୁକ୍ ଅଫିସିଆଲ ପେଜ୍ରେ ରାହୁଲ ଗାନ୍ଧୀଙ୍କ ନାଁରେ ଯେଉଁ ପୋଷ୍ଟ କରିଛନ୍ତି ଲରେନ୍ସ ବିଷୟକୁ ନେଇକି, ଯିଏକି ବର୍ତ୍ତମାନ କ୍ରିମିନାଲ କହିଲେ ଫାଷ୍ଟ ଆଗ ଲାଇନ୍ର କ୍ରିମିନାଲ, ତାଙ୍କୁ କହିଛନ୍ତି ସଂକ୍ଷେପରେ ତାଙ୍କୁ କହିଛନ୍ତି ଯେ ନେକ୍ସଟ ୟା ପରେ ଯେଉଁ ଆପଣ ବାବା ସିଦ୍ଧିଙ୍କୁ ମାରିଲେ, ୟା ପରେ ଆପଣ ମାରିବେ କାହାକୁ ନା ରାହୁଲ ଗାନ୍ଧୀଙ୍କ ନେକ୍ସଟ ଟାର୍ଗେଟ୍ ଆପଣ ରାହୁଲ ଗାନ୍ଧୀ ଟୋଟାଲି ଲେଖିଛନ୍ତି ଫେସବୁକ୍ ପୋଷ୍ଟରେ। ସେଇଥିପାଇଁ ବର୍ତ୍ତମାନ ଆମେ ଆସିଥିଲୁ ଆଉ ଏହା ଚେତେଇ ଦେବାକୁ ତାଙ୍କୁ ଚାହୁଁଛୁ ଯେ ଯଦି ମାନେ ଏହା ସିଏ ସୋସିଆଲ ମିଡ଼ିଆରେ ଯେମିତି ପୋଷ୍ଟ କରନ୍ତି, ସେମିତି ସୋସିଆଲ ମିଡ଼ିଆ ଆସିକି କ୍ଷମା ପ୍ରାର୍ଥନା କରନ୍ତୁ ଏବଂ କୁହନ୍ତୁ କି ଯାହା ସିଏ ପୋଷ୍ଟ କରିଛନ୍ତି ଏଥିପାଇଁ ମୁଁ ନିଜକୁ ମାନେ କ୍ଷମା ପ୍ରାର୍ଥନା କରୁଛି। ନକଲେ ଆମେ ତ ଏବେ ବର୍ତ୍ତମାନ ଆଇଏସି ଦେଲୁ ପତ୍ର କି ଆରେଷ୍ଟ ତାଙ୍କୁ କରିବା ପାଇଁ, ସେ ଆରେଷ୍ଟ କରାଯିବ ରିକ୍ୱେଷ୍ଟ କରିବୁ, ଆରେଷ୍ଟ କରିବେ, ସେ ଆରେଷ୍ଟ କରିବେ ଆଉ ଏହା ସହିତ ସେ ସୋସିଆଲ ମିଡ଼ିଆ ଆସିକି ପ୍ରାର୍ଥନା କରନ୍ତୁ କି କ୍ଷମା ପ୍ରାର୍ଥନା କରନ୍ତୁ କି ମୁଁ ଯାହା ପୋଷ୍ଟ କରିଛି ତା ମୁଁ ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ଗୋଟେ ବୁଦ୍ଧାଦିତ୍ୟ ମହାନ୍ତି ଗୋଟେ ଫ୍ଲପ୍ ହିରୋ, ଯିଏ ଜୀବନରେ କେବଳ କୌଣସି ସଫଳ ଫିଲ୍ମର ନାୟକ ନୁହନ୍ତି, ସିଏ ଫ୍ଲପ୍ ଫିଲ୍ମର ନାୟକ। ଏବଂ ସିଏ ଯେଉଁଭଳି ଭାବରେ ଗୋଟେ ହାସ୍ୟାସ୍ପଦ ଏବଂ ଗୋଟେ ସମ୍ବିଧାନର ମାନ୍ୟତାପ୍ରାପ୍ତ ବିରୋଧୀ ଦଳ ନେତା ଶ୍ରୀ ରାହୁଲ ଗାନ୍ଧୀଙ୍କ ନାଁରେ ଯେଉଁଭଳି ଭାବରେ ଗୋଟେ ଅଶ୍ଳୀଳ ମନ୍ତବ୍ୟ ଦେଲେ ଏବଂ ତାଙ୍କୁ ମାରିଦେବାର ଧମକ ମଧ୍ୟ ଦେଲେ, ତା ବିରୁଦ୍ଧରେ ଆସି କ୍ୟାପିଟାଲ ଥାନାରେ ଛାତ୍ର କଂଗ୍ରେସ ଓ ଜିଲ୍ଲା କଂଗ୍ରେସ ସମସ୍ତେ ମିଶିକି ଆଜି ଏଫଆଇଆର୍ ଦାଖଲ କରୁଛୁ ଏବଂ ଆଶା କରୁଛୁ କମିଶନରେଟ୍ ପୋଲିସ ଏଫଆଇଆର୍ଟାକୁ ସାଇବର କ୍ରାଇମ୍ ଆପ୍ ଦଫା ଏବଂ ଗୋଟେ ଲୋକ ଗୋଟେ ଆତଙ୍କବାଦୀ କି ପ୍ରୋତ୍ସାହନ ଦେବା ଦଫାରେ ତା ନାଁରେ ମକଦ୍ଦମା ରାଜୁ କରନ୍ତୁ, ତାକୁ ତୁରନ୍ତ ଗିରଫ କରନ୍ତୁ ଏବଂ ଯେଉଁ ୱି କେୟାର୍ ଆଉ ୱି ଡେୟାର୍ ଯେଉଁ ପୋଲିସ ଯେଉଁ ଡେଫିନେସନ୍ ଦେଇଥିଲା ତାକୁ ପୋଲିସ କମିଶନରେଟ୍ ପୋଲିସ ସଫଳ ଭାବରେ କରନ୍ତୁ।